କୌଣସି ବି ସ୍ପୋର୍ଟସ୍ ହଉ ବା ଗେମ୍ର କୌଣସି ଇଭେଣ୍ଟ ହଉ, ଯେତେବେଳେ କୌଣସି ଖେଳାଳି ମଇଦାନକୁ ଓହ୍ଲାନ୍ତି, ତାଙ୍କ ପାଇଁ ସବୁଠୁ ବଡ଼ ଥାଏ, ଚ୍ୟାଲେଞ୍ଜ ଥାଏ ଯେ ସେ କେତେ ଫିଟ୍ ଅଛନ୍ତି ଏବଂ ସେ କେତେ ଦକ୍ଷ ଅଛନ୍ତି, ତାଙ୍କ ଶାରୀରିକ ସେ କେତେ ଫିଟ୍ ଅଛନ୍ତି, ଯାହାଦ୍ୱାରା କି ସେ ତାଙ୍କର ସେ ମୁକାବିଲାକୁ ଭଲ ଭାବରେ ସେ ଖେଳି ମଧ୍ୟ ପାରିବେ, ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବେ ଏବଂ ଭଲ ମୁକାବିଲା କରିପାରିବେ ତାଙ୍କର ପ୍ରତିପକ୍ଷ ଖେଳାଳିଙ୍କ ଠାରୁ। ତ ସେଥିରେ ସବୁଠୁ ବଡ଼ ଭୂମିକା ଥାଏ ଯିଏକି ଗୁରୁତ୍ୱ ବହନ କରିଥାନ୍ତି, ସେ ହେଉଛନ୍ତି ଫିଜିଓମାନେ, ଯେଉଁ ଫିଜିଓମାନେ ତାଙ୍କର ଖେଳାଳିମାନଙ୍କୁ ଏତେ ଫିଜିକାଲି ଫିଟ୍ ସେମାନଙ୍କୁ କରିକି ରଖିଥାନ୍ତି, ଯାହାଦ୍ୱାରା କି ସେମାନେ ମଇଦାନରେ ଭଲ ଖେଳିପାରନ୍ତି ଏବଂ ଭଲ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଟକ୍କର ମଧ୍ୟ ଦେଇପାରନ୍ତି। ତ ସେହି ପରିପ୍ରେକ୍ଷୀରେ ଯେତେବେଳେ ପ୍ୟାରିସରେ 2024ର ଅଲମ୍ପିକ୍ସ ମଧ୍ୟ ଚାଲିଥିଲା ଏବଂ ଭାରତୀୟ ସୁଟର୍ମାନେ ଗୋଟିଏ ପରେ ଗୋଟିଏ ବ୍ରୋଞ୍ଜ ମେଡାଲ ଯେତେବେଳେ ସେମାନେ ହାସଲ କରୁଥିଲେ, ଯେତେବେଳେ ପ୍ରଥମ ନାଁ ଆସିଥିଲା ମନୁ ଭାକର, ଯିଏକି ସିଙ୍ଗଲ ଇଭେଣ୍ଟରେ ତାଙ୍କର ସୁଟିଂରେ ସେ ବ୍ରୋଞ୍ଜ ମେଡାଲ ମଧ୍ୟ ହାସଲ କରିଥିଲେ ଏବଂ ତା' ପରବର୍ତ୍ତୀ ଅବସ୍ଥାରେ ପୁଣି ତାଙ୍କର ଟିମ୍ରେ ମଧ୍ୟ ସେ ବ୍ରୋଞ୍ଜ ମେଡାଲ ହାସଲ କଲେ, ତାପରେ ସିଙ୍ଗଲରେ ମଧ୍ୟ ଆଉ ଜଣେ ସୁଟର ସେ ମଧ୍ୟ ବ୍ରୋଞ୍ଜ ମେଡାଲ ହାସଲ କଲେ। ତ ଯେଉଁ ସୁଟିଂ ଟିମ୍ ଥିଲା ଯେତେବେଳେ ସେମାନେ ପୁରା ଫିଟ୍ ରହୁଥିଲେ ଏବଂ ସେମାନେ ଗୋଟିଏ ପରେ ଗୋଟିଏ ବ୍ରୋଞ୍ଜ ମେଡାଲ ଆଣୁଥିଲେ, ଭାରତ ପାଇଁ ଗର୍ବ ଆଣୁଥିଲେ, ତାଙ୍କ ପଛ ଯେଉଁ ପଛପଟ ରହିକି ଯିଏ କାମ କରୁଥିଲେ, ଅର୍ଥାତ୍ ଗୋଟିଏ ଖେଳାଳିଙ୍କୁ ବା ଅଲମ୍ପିଆନ୍ଙ୍କୁ ଯିଏ ଫିଟ୍ ରଖୁଥିଲେ ଏବଂ ସେ ଫିଜିଓ ଭାବରେ ମଧ୍ୟ କାର୍ଯ୍ୟ କରିକି ସେମାନଙ୍କୁ ଫିଟ୍ ରଖିକି ଆଜି ସେ ଯେଉଁ ସଫଳତା ହାସଲ କରିଛନ୍ତି, ତା ପଛରେ ରହିଛି ସବୁଠୁ ବଡ଼ ଆମେ ହାତ କହିପାରିବା ଓଡ଼ିଆ ପୁଅଙ୍କର, ଯିଏକି କଟକର ବାସିନ୍ଦା, କଟକ ମେଟ୍ରୋ ପୁଅ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅବଦୁଲ ୱାହିଦ, ଯିଏକି ଫିଜିଓ ଭାବରେ ଭାରତୀୟ ସୁଟିଂ ଟିମ୍ରେ ମଧ୍ୟ ଥିଲେ ଏବଂ ସେ ମନୁ ଭାକରଠୁ ଆରମ୍ଭ କରି ପୁରା ଟିମ୍ର ସେ ଫିଜିଓ ମଧ୍ୟ ଭାବରେ ସେ ଯୋଗ ଦେଇଥିଲେ ଏବଂ ସେ ପ୍ୟାରିସ୍ ଅଲମ୍ପିକ୍ସରେ ମଧ୍ୟ ଥିଲେ ଏବଂ ତା'ପରେ ତାଙ୍କ ନାଁ ମଧ୍ୟ ବହୁତ ଚର୍ଚ୍ଚାକୁ ଆସିଥିଲା। ଆମେ ଅଛୁ ଅବଦୁଲ ୱାହିଦଙ୍କ ନିକଟରେ, ଆମେ ଆଲୋଚନା କରିବା ଏବଂ ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମେ ଯେତେବେଳେ ପ୍ୟାରିସ୍ ଅଲମ୍ପିକ୍ ଚାଲିଥିଲା ଏବଂ ସୁଟିଂ ଟିମ୍ରେ ଯେତେବେଳେ ଆପଣ ଫିଜିଓ ଭାବରେ ଥିଲେ, କେମିତି ପୁରା ପ୍ୟାରିସ୍ ଅଲମ୍ପିକ୍ ଜର୍ଣ୍ଣି ଥିଲା, ଯେହେତୁ 3-3 ବ୍ରୋଞ୍ଜ ମେଡାଲ ମଧ୍ୟ କେବଳ ସୁଟିଂରୁ ମଧ୍ୟ ଆସିଲା ଏବଂ ଯାହା ଆମେ କହୁଥିଲୁ ଯେ ଗୋଟିଏ ଦକ୍ଷ ଖେଳାଳି ପାଇଁ ସବୁଠୁ ବଡ଼ କଥା ରହୁଛି ସେ ଗୋଟିଏ ଫିଟ୍ କେତେ ରହୁଛି, ଫିଟ୍ ପାଇଁ ଫିଜିଓ ମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱ ବହନ ମଧ୍ୟ କରିଥାଏ, ଇମ୍ପୋର୍ଟାଣ୍ଟ ରୋଲ ମଧ୍ୟ ରହିଥାଏ। ତ କେମିତି ଥିଲା ପରେ ପ୍ୟାରିସ୍ ଅଲମ୍ପିକ୍ସ ଆପଣଙ୍କ ଜର୍ଣ୍ଣି? ପ୍ୟାରିସ୍ ଅଲମ୍ପିକ୍ସର ଜର୍ଣ୍ଣି ବହୁତ ଭଲ ଥିଲା, ପ୍ରାଉଡ୍ ଟୁ ବି ରିପ୍ରେଜେଣ୍ଟ ଇଣ୍ଡିଆ ଆଟ୍ ଦ ପ୍ୟାରିସ୍ ଅଲମ୍ପିକ୍ସ। ତ ଓଡ଼ିଆ ପାଇଁ, ମୁଁ ନିଜେ ଓଡ଼ିଆ, ସେଇଥିପାଇଁ ମୁଁ ବହୁତ ପ୍ରାଉଡ୍ ଫିଲିଂ କରୁଛି କି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିଲି ଅଲମ୍ପିକ୍ସରେ। ତାପରେ ଯେଉଁ ପିଲାମାନଙ୍କର ପ୍ରିପାରେସନ୍, ସେଇଟା ମ୍ୟାଚ୍ ପୂର୍ବରୁ ଯେଉଁମାନେ ଯେଉଁ ଟ୍ରେନିଂ ସମୟ ଥାଏ ସେଠୁ ଷ୍ଟାର୍ଟ ହୁଏ, ଲାଇକ୍ ପ୍ରପର୍ ତାଙ୍କର କ'ଣ ଟ୍ରେନିଂ ଅଛି, ଆସେସମେଣ୍ଟ କରି ତାଙ୍କର ଇଞ୍ଜୁରୀ ପ୍ରିଭେନ୍ସନ୍, ସେସବୁ କାମ। ତାହେଲେ ଭଲ ଲାଗିଲା ବହୁତ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ପ୍ୟାରିସ୍ରେ, ପିଲାମାନେ ଭଲ କଲେ ଇଣ୍ଡିଆ ପାଇଁ ମେଡାଲ ଆସିଲା, ସେଥିପାଇଁ ବହୁତ ଖୁସି ଅଛି। କିଛି ଦିନ ଆପଣ ପ୍ୟାରିସ୍ ଅଲମ୍ପିକ୍ସ ମଧ୍ୟ ରହିଲେ, ସେଠାକାର ମାହୋଲ କେମିତି ଥିଲା, କେମିତି ଆପଣ ଯେଉଁ ମନୁ ଭାକରଠୁ ଆରମ୍ଭ କରିକି ସରବଜିତ ସିଂ ଥିଲେ ଏବଂ ଆଉ ଜଣେ ଯିଏ ଖେଳାଳି ଯିଏ ବ୍ରୋଞ୍ଜ ମେଡାଲ ମଧ୍ୟ ଜିତିଲେ ସିଙ୍ଗଲରେ, ତାଙ୍କୁ କେମିତି ଟ୍ରେନିଂ ଦେଉଥିଲେ, କେତେ ସମୟ ସେଠି ବିତାଉଥିଲେ, କେମିତି ସପୋର୍ଟ ମଧ୍ୟ ସେଠି ମିଳୁଥିଲା? ପୁରା ଟିମ୍ ଥିଲା ଆମର, ଲାଇକ୍ ଫିଜିଓ ଥିଲେ, ଏସ୍ଏନ୍ସି ଥିଲେ, ସାଇକୋଲୋଜିଷ୍ଟ ଥିଲେ, ଆଉ ଆମର ଡକ୍ଟର ବି ଥିଲେ, ଟିମ୍ ଡକ୍ଟର। ମୁଁ ସ୍ମଲ୍ ରୋଲ୍ ପ୍ଲେ କରିଛି, ମୁଁ କ'ଣ ସବୁ ଟିମ୍ର ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କୁ ଦେଖେ। 3 ପ୍ଲେୟାର ମେଡ଼ାଲ ଆଣିଲେ, ଆହୁରି ମେଡ଼ାଲ ଆସିବାର ଏକ୍ସପେକ୍ଟେସନ୍ ଥିଲା, ଭଲ ଆହୁରି ମେଡ଼ାଲ ଆସିଥିଲେ ଭଲ ହୋଇଥାନ୍ତା। ତାର ମୋର ଯେଉଁ ରୋଲ୍ ଥାଏ କି ତାଙ୍କର ଇଞ୍ଜୁରୀ ପ୍ରିଭେନ୍ସନ୍ କରିବା, ତାଙ୍କର ଯେଉଁ ବି ସ୍ମଲ୍ ନିଗଲ୍ସ ଅଛି ତାକୁ ଟ୍ରିଟମେଣ୍ଟ କରିବା, ତାଙ୍କର ପୋଷ୍ଟର ଉପରେ କାମ କରିବା, ବହୁତ ବହୁତ ପ୍ଲେୟାରଙ୍କ ସହିତ ମୁଁ କାମ କରିଥିଲି, ତାହେଲେ 3 ମେଡ଼ାଲ ଆସିଲା, ସେଥିପାଇଁ ବହୁତ ଖୁସି ଅଛି। ଭାରତୀୟ ଖେଳାଳି ସୁଟିଂ ମଇଦାନକୁ ମଧ୍ୟ ଓହ୍ଲାଇଥିଲେ ଏବଂ ପୁଣି ଅଲମ୍ପିକ୍ସରେ ମଧ୍ୟ ପୁରା ସମଗ୍ର ଭାରତବାସୀଙ୍କ ନଜର ମଧ୍ୟ ତାଙ୍କ ଉପରେ ଥିଲା। ଆମେ ମଧ୍ୟ ଗୋଟେ ଦୃଶ୍ୟ ମଧ୍ୟ ଦେଖିଥିଲୁ ଯେତେବେଳେ ମନୁ ଭାକର ଯେଉଁ ମେଡ଼ାଲ ଜିତିଲେ, ଆପଣ ମଧ୍ୟ ସେଠି ଥିଲେ ଏବଂ ବହୁତ ଉତ୍ସାହିତ ମଧ୍ୟ ହୋଇଥିଲେ, ସେ ମୋମେଣ୍ଟଟା କେମିତି ଥିଲା? ଏଇଟା ବହୁତ ଲାଇକ୍ ପ୍ରାଉଡ୍ ଫିଲିଂ ଥିଲା, ଲାଇକ୍ ଫାର୍ଷ୍ଟ ଟାଇମ୍ ଇଣ୍ଡିଆର ଅଲମ୍ପିକ୍ସରେ ଷ୍ଟାର୍ଟିଂ ହେଇଥିଲା, ଯେଉଁ ମେଡ଼ାଲର ଫାର୍ଷ୍ଟ ମେଡ଼ାଲ ଥିଲା, ଆଉ ଟୁ ଲାଇଭ୍ ଦେଖିବାରେ ଆଉ ନିଜର ଲାଇକ୍ ଇଣ୍ଡିଆର ଫ୍ଲାଗ୍ଟା ଉପରକୁ ଯିବା, ସେସବୁ ଦେଖିବା ଫିଲିଂ ଲାଇକ୍ ଇଟ୍ସ ଲାଇକ୍ ଆଉଟ୍ ଅଫ୍ ଲାଇକ୍ ୱାର୍ଲ୍ଡ ଫିଲିଂ ଆଣ୍ଡ ଭଲ ଲାଗିଲା, କିନ୍ତୁ ଇଣ୍ଡିଆ ପାଇଁ ସେଠି ମାହୋଲ ବି ଭଲ ଥିଲା, ଲାଇକ୍ ପ୍ରତ୍ୟେକ 4 ଥରେ ଅଲମ୍ପିକ୍ସ ହୁଏ, ତାହେଲେ ଦୁନିଆରୁ ସବୁଆଡ଼ୁରୁ ଯେଉଁ ଭଲ ଭଲ ପ୍ଲେୟାର ଥାନ୍ତି ସେମାନେ ଆସିଥାନ୍ତି, ବହୁତ ସାରା ତାଙ୍କର କୋଚେସ୍, ସପୋର୍ଟ ଷ୍ଟାଫ୍, ଏନ୍ଭାରମେଣ୍ଟ ତ ବହୁତ ଭଲ ଥାଏ, ଇଣ୍ଡିଆର ବି ବହୁତ ସାରା ତା ପାଇଁ ପ୍ରମୋସନ୍ ଆଉ ଅଲମ୍ପିକ୍ସ ପାଇଁ ବହୁତ ସାରା ହେଇଥିଲା। ତାହେଲେ ସେଠି ଯାଇକିରି ତାଙ୍କ ସହିତ କାମ କରିକି ସେଠି ଯିବାକୁ ମିଳିଲା, କାମ କରିବାକୁ ମିଳିଲା, ସେଥିପାଇଁ ମୁଁ ଥ୍ୟାଙ୍କ ୟୁ କରିବି ସମସ୍ତଙ୍କୁ, ଲାଇକ୍ ସବୁ ଆଥଲିଟ୍କୁ, ସେମାନେ ମୋତେ କାମ କରିବାକୁ ଦେଲେ, ଆମର ଫେଡେରେସନ୍ ଅଛନ୍ତି, ମୋ ଅଲମ୍ପିକ୍ ଗୋଲ୍ଡ କ୍ୱେଷ୍ଟ ଅଛନ୍ତି, ଆଉ ଅଲଗା ବି ଯେତେ ଫେଡେରେସନ୍ ଅଛନ୍ତି, ସମସ୍ତେ ମୋତେ ଟ୍ରଷ୍ଟ କଲେ, ମୋତେ କାମ କରିବାକୁ ମିଳିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଥ୍ୟାଙ୍କ ୟୁ। ଆଉ ଯେତେବେଳେ ସେ ତ ଇଣ୍ଡିଆନ୍ ଦଳ ଥିଲେ, ଯେତେ କଟକିଆ ଏବଂ ଓଡ଼ିଶା ମାଟିର ଜଣେ ଓଡ଼ିଆ ପୁଅ,
ସେ ଯେତେବେଳେ ଯାଆନ୍ତି ବିଦେଶ ମାଟିକୁ ଏବଂ ଏତେ ବଡ଼ ଆଚିଭମେଣ୍ଟ ଯେତେବେଳେ ଆଣେ ଦେଶ, ସେଇଟା କେତେ ଗର୍ବ ଆପଣଙ୍କର, କେତେ ଗର୍ବ ମାନେ ପ୍ରାଉଡ୍ ଫିଲ୍ କରନ୍ତି? ସେଇଟା ବହୁତ ପ୍ରାଉଡ୍ ଫିଲିଂ ହେଲା, କିନ୍ତୁ ଓଡ଼ିଶାରୁ ମୁଁ ମୋର ଯେଉଁ ଷ୍ଟାର୍ଟିଂ ହେଇଥିଲା, ଆମେ ଆସିକି କଟକରୁ, କଟକରୁ ପୁଣି ମୁଁ ଅଲଗା ଜାଗାରେ କାମ କଲି। ବ୍ୟାଡ଼ମିଣ୍ଟନ ସହିତ ମୁଁ 6 ବର୍ଷ ଥିଲି ନ୍ୟାସନାଲ ଟିମ୍ ସହିତ, ତାପରେ ମୁଁ 2 ବର୍ଷ ହେଲା ଟ୍ରାକ୍ ଆଣ୍ଡ ଫିଲ୍ଡ, ରେସଲିଂ, ସୁଟିଂ, ଆଉ ମଝିରେ ମଝିରେ ବକ୍ସିଂ। ତ ତାଙ୍କ ସହିତ ମୁଁ କାମ କରୁଛି, ଆଉ ସୁଟିଂ ସହିତ ମୋତେ ଅଲମ୍ପିକ୍ ଯିବାକୁ ମିଳିଲା, କିନ୍ତୁ ମୁଁ କାମ ତ ବହୁତ ସାରା ଆଥଲିଟ୍ ସହିତ କରୁଛି, ନ୍ୟାସନାଲ ଟିମ୍ ସହିତ କରୁଛି, 10 ବର୍ଷ ହେଇଗଲା ମୁଁ କରୁଛି। ଆଗରୁ ମୁଁ ଓଡ଼ିଶାକୁ, ଓଡ଼ିଶା ପାଇଁ ବି ମୁଁ କାମ କରିବାକୁ ମୋର ଇଚ୍ଛା ଅଛି କି ଆଗକୁ ଯାଇକରି ମୁଁ ଓଡ଼ିଶା ପାଇଁ କାମ କରିବି। ଏଠି ଆସି ଯେଉଁମାନେ ଆମର ପ୍ଲେୟାର ଅଛନ୍ତି ତାଙ୍କ ପାଇଁ ମୁଁ କାମ କରିବାକୁ ମୋର ଇଚ୍ଛା ଅଛି, ଯଦି କିଛି କଣ୍ଟ୍ରିବ୍ୟୁଟ୍ କରିପାରେ ସେଟା ମୋର ଭାଗ୍ୟ। ଯେତେବେଳେ ଫିଜିଓ କଥା ସାମ୍ନାକୁ ଆସେ, ଗୋଟେ ପ୍ଲେୟାର ପାଇଁ, ଗୋଟେ ଟିମ୍ ପାଇଁ ଫିଜିଓର ରୋଲ, ଭୂମିକା କେତେ ଇମ୍ପୋର୍ଟାଣ୍ଟ ଥାଏ? ଫିଜିଓର ରୋଲ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଲାଇକ ଯଦି ତମେ କହିବ କି ଆମର ଦିନ କେମିତି ଷ୍ଟାର୍ଟ ହୁଏ, ଗୋଟେ ଫିଜିଓର ଦିନ କେମିତି ଷ୍ଟାର୍ଟ ହୁଏ, ଲାଇକ ଟ୍ରେନିଂ ସମୟରେ ଆମର ବି କାମ ଥାଏ ତାକୁ ପ୍ଲେୟାରର କମ୍ପ୍ଲିଟ୍ ଆସେସମେଣ୍ଟ କରିବା। କମ୍ପ୍ଲିଟ୍ ଆସେସମେଣ୍ଟରେ ଏଇଟା ଜଣାଯାଏ କି ଭାଇ ଏ ପ୍ଲେୟାରର କମି କ'ଣ ଅଛି, ତାର ଜଏଣ୍ଟ ମୋବିଲିଟି କେମିତି ଅଛି, ଷ୍ଟ୍ରେନ୍ଥ କେମିତି ଅଛି, ତାର ବାଲାନ୍ସ କେମିତି ଅଛି, ତାର ଆଉ ଯେଉଁ ବଡିର ଯାହା ସବୁ ଅଛି ସେଇଟା ଫାର୍ଷ୍ଟ ତାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼େ। ତାପରେ ସେଇ ହିସାବରେ ତା ପାଇଁ ପ୍ଲାନ୍, ଇଣ୍ଡିଭିଜୁଆଲ ପ୍ଲାନ୍ ତା ରେଡି କରିବାକୁ ପଡ଼େ, ତାକୁ ପ୍ରିହାବ୍ ପ୍ଲାନ୍ କହିଦିଅ। ସେମାନେ ସେଇ ଯାହାର ଜଏଣ୍ଟରେ ମୋବିଲିଟି କମ୍ ଅଛି ସେ ଉପରେ କାମ କରିବେ, ଯାହାର ଷ୍ଟ୍ରେନ୍ଥରେ କମ୍ ଅଛି ସେ ଷ୍ଟ୍ରେନ୍ଥରେ କାମ କରିବେ। ତାପରେ ଆମର ଟିମ୍ ଥାଏ, ନ୍ୟୁଟ୍ରିସନ ଅଛନ୍ତି, ସାଇକୋଲୋଜିଷ୍ଟ ଅଛନ୍ତି, ଏସ୍ଏନ୍ସି ଅଛନ୍ତି ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ, ସେମାନେ ବି ଆସେସମେଣ୍ଟ କରନ୍ତି। ତାହେଲେ କମ୍ପ୍ଲିଟ୍ ଟିମ୍ ୱାର୍କ ଥାଏ, ତାହେଲେ ସେଥିରେ ଆମକୁ ଜଣାପଡ଼େ କି ଏ ପିଲାର କ'ଣ ଜିନିଷ କମ୍ ଅଛି, କେଉଁଥିରେ କାମ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଇଏ ସୁଟିଂରେ ଟେପିଂ ଆଲାଉ ନାହିଁ, କିନ୍ତୁ ଅଲଗା ସ୍ପୋର୍ଟସରେ ଫିଜିଓ ଯେମିତି ସକାଳୁ ବ୍ରେକଫାଷ୍ଟ କଲା, ପ୍ଲେୟାର ସହିତ ଷ୍ଟାଡିୟମ ଗଲା, ସେଠି ଗଲା ପରେ ତାର ଯେମିତି ଟେପିଂ କରିବାର ଅଛି କି କିଛି ଷ୍ଟିଫନେସ୍ ଅଛି ବଡିରେ, ମ୍ୟାନୁଆଲ ୱାର୍କ କରିବ, ତାପରେ ତାକୁ ୱାର୍ମ ଅପ୍ରେ ହେଲ୍ପ କରିବ ପ୍ଲେୟାର, ତାପରେ ପ୍ଲେୟାର ତାର ଗେମ୍ ଖେଳିଲା ପରେ ତାପରେ ତାର କୁଲ୍ଡାଉନରେ ହେଲ୍ପ କରିବ। ହେ କୁଲ୍ଡାଉନରେ କ'ଣ ଅଛି, ଆମର ଷ୍ଟ୍ରେଚିଂ ହେଇଗଲା କି କିଛି ଜଏଣ୍ଟ ମୋବିଲାଇଜେସନ୍ ହେଇଗଲା, ତାପରେ ଜେନେରାଲି ମୋର ସେଡ୍ୟୁଲ୍ ଏମିତି ଥାଏ। ପୁଣି ସନ୍ଧ୍ୟାରେ କ'ଣ ତାଙ୍କର ଜିମ୍ ସେସନ୍ ରହେ, ଜିମ୍ ସେସନ୍ରେ ବି ଆମର ଯେମିତି କାହାର ସୋଲ୍ଡର ପ୍ରୋବ୍ଲେମ ଅଛି ତା ସୋଲ୍ଡର ପାଇଁ ସ୍ପେସିଫିକ୍ ଏକ୍ସରସାଇଜ୍ ଦେଇଛି, କାହାର ବ୍ୟାକ୍ ପ୍ରୋବ୍ଲେମ ଅଛି ତ ବ୍ୟାକ୍ ପାଇଁ ଏକ୍ସରସାଇଜ୍ ଦେଇଛି, ସେଟା ସନ୍ଧ୍ୟାରେ ଯେଉଁ ଷ୍ଟ୍ରେନ୍ଥ ସେସନ୍ ହୁଏ ସେଥିରେ ମନିଟର କରୁ। ତାପରେ ଯାହାର କିଛି କାହାର ନେକ୍ ପେନ୍ ଅଛି ସୁଟିଂରେ, କ'ଣ ନେକ୍ ପେନ୍, ଅପର ବ୍ୟାକ୍ ପେନ୍, ସୋଲ୍ଡର ପେନ୍ ଏମିତି ଅଧିକା ଥାଏ। ଆଉ ଅଲଗା ସ୍ପୋର୍ଟସ୍ ଯେମିତି ବ୍ୟାଡ଼ମିଣ୍ଟନ, ରେସଲିଂ, ତାଙ୍କର ତ କେବେ ବି ମତଲବ ନିରେ ବି ଥାଏ, ବ୍ୟାକ୍ରେ ବି ଥାଏ, ଆଙ୍କେଲ୍ରେ ବି ଥାଏ, ଯାହାର ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ସନ୍ଧ୍ୟାରେ ଟ୍ରିଟମେଣ୍ଟ ଦେଇକରି ସେ ଆମର ଦିନ ସରିଯାଏ। ତାହେଲେ ଦିନଟା କେତେବେଳେ ସରିଯାଏ, ମତଲବ ଷ୍ଟାର୍ଟ ହୁଏ ଆଉ କେତେବେଳେ ଫିନିଶ ହୁଏ ସେଇଟା ଜଣାପଡ଼େନି। ତ ଦିନସାରା କାମ ଲାଷ୍ଟରେ ସମସ୍ତେ କହିବେ କ'ଣ ସ୍ପୋର୍ଟସ୍ ଫିଜିଓ ବହୁ ବିଦେଶକୁ ବୁଲୁଛ, ଇଏ କରୁଛ, କିନ୍ତୁ ଆମର କାମ ଚାଲିଥାଏ, ସକାଳୁ ଷ୍ଟାର୍ଟ ହୁଏ ସନ୍ଧ୍ୟା ଯାଏ କାମ ଚାଲିଥାଏ। ଗୋଟେ କଥା ଯେତେବେଳେ ହେଇତ ଜର୍ଣ୍ଣି କଥା ଆମେ ଶୁଣିଲୁ, ଆପଣଙ୍କର ଏଇ ଯେ ଫିଜିଓ ଭାବରେ ଜର୍ଣ୍ଣି କେମିତି ଆରମ୍ଭ ହେଲା, କେମିତି ଆପଣ ଭାରତୀୟ ସୁଟିଂ ଦଳ ସହିତ ମଧ୍ୟ ଯୋଡ଼ି ହେଲେ, ଏଇ ଜର୍ଣ୍ଣି ଆପଣ କେବେଠୁ ଆରମ୍ଭ କଲେ, କେମିତି ଆଇଡିଆ ଆସିଲା କି ଆପଣ ଫିଜିଓ ଗୋଟେ ହେବେ ବୋଲି? ତ ମୋର ଷ୍ଟାର୍ଟିଂ ପାଠପଢ଼ା ଯେତେବେଳେ କଲେଜରେ ଥିଲି, ମୋର ସ୍ପୋର୍ଟସରେ ଇଣ୍ଟରେଷ୍ଟ ଥିଲା, ରିକ୍ରିଏସନାଲ ସ୍ପୋର୍ଟସ ଭାବରେ ମୁଁ ମଝିରେ ମଝିରେ କେବେ କ୍ରିକେଟ, ବ୍ୟାଡ଼ମିଣ୍ଟନ ଏମିତି ଖେଳୁଥିଲି। ତାପରେ ମୋର ଫିଜିଓଥେରାପି ଲାଇନରେ ବାପା ଚାହୁଁଥିଲେ କି ମୁଁ ଫିଜିଓଥେରାପି କରୁ, ତ ମୁଁ ଯାଇଥିଲି ପୁନେରେ, ପୁନେରେ ସେଠି ଆଡ଼ମିସନ କଲି। ତାପରେ ଯେତେବେଳେ ସ୍ପୋର୍ଟସ ଆଥଲିଟ୍କୁ ସେଠି ଟ୍ରିଟ୍ କରୁଥିଲି, ସେଠୁ ମୋତେ ଜଣାପଡ଼ିଲା କି ସ୍ପୋର୍ଟସରେ ବହୁତ ଅଧିକା ସ୍କୋପ୍ ଅଛି, କିନ୍ତୁ ତାଙ୍କର କ'ଣ ନର୍ମାଲ ପପୁଲେସନରେ କ'ଣ ହେଲା, ପେନ୍ ତାଙ୍କର ଠିକ୍ କରିଦେବ ତାର ଫିଜିଓ ସରିଲା। ସ୍ପୋର୍ଟସରେ ସେମିତି ନାହିଁ, ସ୍ପୋର୍ଟସରେ ପେନ୍ ଠିକ୍ ହେଲା ପରେ ତାଙ୍କର ପରଫର୍ମାନ୍ସ ବଢ଼େଇବା କି ତାଙ୍କର ଆହୁରି ଷ୍ଟ୍ରେନ୍ଥ ଉପରେ କାମ କରିବା, ସେସବୁ ସ୍କୋପ୍ ଅଛି ଅଧିକା, ସେଥିପାଇଁ ମୋତେ ସେଟା ଇଣ୍ଟରେଷ୍ଟ ଲାଗିଲା। ସେଥିପାଇଁ ମୁଁ ଦିଲ୍ଲୀରେ ମାଷ୍ଟର କମ୍ପ୍ଲିଟ୍ କଲି, ମାଷ୍ଟର କମ୍ପ୍ଲିଟ୍ କଲା ପରେ ପଞ୍ଜାବରେ ଗୋଟେ ଏକାଡେମୀ ଅଛି, ହାରବେଷ୍ଟ ଟେନିସ୍ ଏକାଡେମୀ, ସେଠି ଟେନିସ୍ ପ୍ଲେୟାରଙ୍କ ସହିତ କାମ କଲି। ତାପରେ ପଞ୍ଜାବରେ ଆଉ ଗୋଟେ ଫୁଟବଲ କ୍ଲବ ଅଛି, ମିନେରଭା ଫୁଟବଲ କ୍ଲବ, ତ ସେଥିରେ ଫୁଟବଲ ପ୍ଲେୟାରଙ୍କ ସହିତ କାମ କଲି। ଗୁଡ଼ଗାଓଁରେ ଗୋଟେ ସ୍ପୋର୍ଟସ୍ ସାଇନ୍ସ ସେଣ୍ଟର ଅଛି, ସେଠି ମୁଁ କ୍ରିକେଟ ଏକାଡେମୀ ସହିତ କାମ କରୁଥିଲି, ଆଉ ଟ୍ରାକ୍ ଆଣ୍ଡ ଫିଲ୍ଡ କ୍ରିକେଟ ଏକାଡେମୀ। ତାପରେ ଥ୍ରୁ 2016ରେ ଅଲମ୍ପିକ ଗୋଲ୍ଡ କ୍ୱେଷ୍ଟରେ ମୋର ଜଏନିଂ ହେଲା, ଆଜି ବ୍ୟାଡ଼ମିଣ୍ଟନ ଏକାଡେମୀରେ ବାଙ୍ଗାଲୋରରେ, ସେଠୁ ମୁଁ 6 ବର୍ଷ ହେଲା ବ୍ୟାଡ଼ମିଣ୍ଟନ ଟିମ୍ ସହିତ ରହିଲି। ସେଠି ମୁଁ ବହୁତ ସାରା ଟିମ୍ ସହିତ ଟ୍ରାଭେଲ କଲି। 2022ରେ ଆମେ ଥୋମାସ କପ୍ ଜିତିଲୁ,
ସେ ଟିମ୍ର ମୁଁ ହିସା ଥିଲି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଡକେଇଥିଲେ ତାଙ୍କ ସେ ଦିଲ୍ଲୀରେ, ତ ତାଙ୍କୁ ପର୍ସନ ୱାନ୍ ଟୁ ୱାନ୍ ମିଡ଼ିଆର ସୌଭାଗ୍ୟ ମିଳିଲା, ସେଥିପାଇଁ ମୁଁ ଥ୍ୟାଙ୍କ ୟୁ କରିବି। ତାପରେ ଲାଷ୍ଟ 2 ବର୍ଷରୁ ମୁଁ ଅଲଗା ଅଲଗା ସ୍ପୋର୍ଟସ, ଟ୍ରାକ୍ ଆଣ୍ଡ ଫିଲ୍ଡ, ତାପରେ ରେସଲିଂ, ବକ୍ସିଂ ଆଉ ସୁଟିଂ ସହିତ କାମ କରୁଛି। ଆଉ ଆମର ଟ୍ରାକ୍ ଆଣ୍ଡ ଫିଲ୍ଡରେ ଅନୁରାନୀ ଥିଲା, ଆଉ 2-3ଟା ଆଥଲିଟ୍ ଥିଲେ। ସେମିତି ସୁଟିଂରେ ଟିମ୍, ନ୍ୟାସନାଲ୍ ଟିମ୍ ସହିତ କାମ କରିବାକୁ ସୌଭାଗ୍ୟ ମିଳିଲା। ଥ୍ୟାଙ୍କ ୟୁ। ଯେଉଁମାନଙ୍କୁ ଯେଉଁମାନଙ୍କୁ ଆପଣ ଫିଜି ଭାବରେ ଆପଣ ତାଙ୍କ ସହିତ କାମ ମଧ୍ୟ କରୁଛନ୍ତି, ଯେଉଁମାନେ ଅଲମ୍ପିକ୍ସରେ ପାର୍ଟିସିପେଟ୍ କରିଥିବେ କିମ୍ବା ଅନ୍ୟ କୌଣସି ୱାର୍ଲଡ କପ୍ ବା ୱାର୍ଲଡ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ ମଧ୍ୟ କରୁଥିବେ? ହଁ, ମୁଁ ଯାହା ସହିତ କାମ କରୁଥିଲି ସେ ପ୍ଲେୟାର ମାନେ ୱାର୍ଲଡ ଚାମ୍ପିଅନସିପ୍ରେ ବି ମେଡାଲ ଜିତିଛନ୍ତି, ଏସିଆନ ଚାମ୍ପିଅନସିପ୍ରେ ବି ମେଡାଲ ଜିତିଛନ୍ତି, ଆଉ ଏଥରକ ଅଲମ୍ପିକ୍ସରେ ବି ଭଲ କଲେ। ତ ଆଗକୁ ବି କାମ କରିବାର ଅଛି, ଆହୁରି ଅଧିକା କାମ କରିବାର ଅଛି। ଏବେ ତ ଷ୍ଟାର୍ଟିଂ ଅଛି, ଆହୁରି କାମ କରିବାର ଅଛି। ଆପଣ ପ୍ୟାରିସ୍ ଅଲମ୍ପିକ୍ସରୁ ଆସିବା ପରେ ଆପଣ ଚର୍ଚ୍ଚାରେ ଯେହେତୁ ବର୍ତ୍ତମାନ ଆସୁଛନ୍ତି, ଓଡ଼ିଶାରେ ଲୋକ ଆପଣଙ୍କୁ ଚିହ୍ନିବା ଆରମ୍ଭ ମଧ୍ୟ କରୁଛନ୍ତି, ଏବଂ ଆଗାମୀ ସମୟରେ ଯେତେବେଳେ ଆପଣଙ୍କ ଅପରଚ୍ୟୁନିଟି ମିଳିବ, କାହିଁକିନା ଓଡ଼ିଶା ସ୍ପୋର୍ଟସ୍ କଥା ଯଦି ଆମେ ଚିନ୍ତା କରିବା, ଯେ ଓଡ଼ିଶା ସ୍ପୋର୍ଟସ୍ ଏବେ ବହୁତ ପଛରେ ମଧ୍ୟ ରହିଛି। କେବଳ ହକିରେ ଗୋଟେ 2ଟା ପ୍ଲେୟାର ଯେଉଁମାନେ ପାଆନ୍ତି ଇଣ୍ଟରନ୍ୟାସନାଲ ବା ଅଲମ୍ପିକ୍ସରେ ମଧ୍ୟ ପାର୍ଟିସିପେଟ୍ କରନ୍ତି, ବା ଆଥଲେଟିକ୍ସ ଯେହେତୁ ଟ୍ରାକ୍ ଆଣ୍ଡ ଫିଲ୍ଡ ଏଥର କେହି ନାହାନ୍ତି, ଜ୍ୟୋତି ଚାନ୍ଦ ଯେହେତୁ ପୂର୍ବରୁ ଥିଲେ ଏବଂ ତାଙ୍କ ପୂର୍ବରୁ ଶ୍ରାବଣ ନନ୍ଦ, ଅମୀୟ ମଲ୍ଲିକ ମଧ୍ୟ ଥିଲେ। ପଣ୍ଡା ଅଛି, ଗୋଟେ ଋତୁପର୍ଣ୍ଣ ପଣ୍ଡା ବ୍ୟାଡମିଣ୍ଟନ ପ୍ଲେୟାର, ତାଙ୍କ ସହିତ ମୁଁ ଟଚ୍ରେ ଅଛି। ସେ ବି ଭଲ ପ୍ଲେୟାର ଅଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲ ପ୍ଲେୟାର, ମୋର ବିଶ୍ୱାସ ଅଛି ସେ ଆଗକୁ ଯାଇକରି ଆଉ କରିବେ। ସେ 2 ଜଣ ଭଉଣୀ ଖେଳୁଛନ୍ତି ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ଲେଭେଲରେ, ସେ କଟକ ପିଲା, ଆଇ ହୋପ୍ କି ସେ ଭଲ କରନ୍ତି। ଆପଣଙ୍କୁ ଅପରଚ୍ୟୁନିଟି ମିଳିବ, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ କଲ୍ ଆସିବ କି ଆପଣ ଆସନ୍ତୁ ଆମ ଓଡ଼ିଶା ଟିମ୍କୁ ଆପଣ ସପୋର୍ଟ ମଧ୍ୟ କରନ୍ତୁ, ଫିଜିଓ ଭାବରେ କାମ କରନ୍ତୁ, ମୌକା ମିଳିଲେ ମଧ୍ୟ ଆପଣ ତ ହାତ ଛଡ଼ା କରିବେ। ହଁ, ମୌକା ମିଳିଲେ ଓଡ଼ିଶା ପାଇଁ କାମ କରିବାକୁ ମିଳିଲେ ଆଠାରୁ ଭଲ ଜିନିଷ କ'ଣ ଅଛି, ତ ମୁଁ ଓଡ଼ିଶା ପାଇଁ କାମ କରିବାକୁ ଚାହିଁବି। ଅପରଚ୍ୟୁନିଟି ମିଳିବ ଯଦି ମୁଁ ନିଜର 100% ଦେବି। ଶେଷ ପ୍ରଶ୍ନ, ଯେତେବେଳେ ଆପଣ ଏତେ ଆଚିଭମେଣ୍ଟ ସବୁ ଯେତେବେଳେ ନେଇକି ଆସିଲେ, ଘରେ ପହଞ୍ଚିଲେ, ଘରେ ମାହୋଲ କେମିତିଆ ଥିଲା? ଭାଇ, ବନ୍ଧୁ, ବାପା ମା, ସାହି ପଡ଼ିଶା, ପରିବାର ଲୋକ, ସାଙ୍ଗସାଥି କେମିତି ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ସମସ୍ତେ ଜଣେଇଲେ, ଯେହେତୁ ଆପଣଙ୍କ ଗୋଟିଏ ଛୋଟିଆ ନ୍ୟୁଜ୍ ଗ୍ରୁପ୍ ମଧ୍ୟ ସାମ୍ନାକୁ ଆସିଥିଲା, ତେବେ ସେଇଟା ବି ମଧ୍ୟ ସମସ୍ତେ ଦେଖିବା ପାଇଁ ମୋତେ ପାଇଥିଲେ ଚାହିଁଥିଲେ? ମୋର ଆକ୍ଚୁଆଲି ମୁଁ ସେଠି ମୋର ପ୍ୟାରିସ୍ ପରେ ଗୋଟେ ଆସାଇନମେଣ୍ଟ ଥିଲା ଜର୍ମାନୀରେ, ସେହି ସମୟରେ ମୋର ବର୍ଥଡେ ଥିଲା 12 ଅଗଷ୍ଟରେ। ତାରେ ମୁଁ ଘରକୁ ଯେତେବେଳେ ଆସିଲି, ମୋ ଝିଅ ଅଛି 6 ବର୍ଷର, ସେ ଆଉ ଘର ମୋ ଭାଇ ବାପା ବୋଉ ସମସ୍ତେ ପ୍ଲାନିଂ କରିଥିଲେ, ଘରେ ସେଲିବ୍ରେସନ ହେଲା, ସମସ୍ତେ ଖୁସି ଥିଲେ ଘରେ ଆସିଲା ପରେ, ଆଉ ସମସ୍ତେ ପ୍ରାଉଡ୍ ଫିଲ୍ କରୁଥିଲେ, ମୁଁ ବି ପ୍ରାଉଡ୍ ଫିଲ୍ କରିଥିଲି କି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିଲି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିଲି ଅଲମ୍ପିକ୍ସରେ, ଭଲ ଫିଲିଂ ଥିଲା ସବୁ। ଷ୍ଟେପ୍ ଆପଣ କିଛି କଲ୍ ଆସିଛି ଆଉ କେଉଁଠି ଯିବା ପାଇଁ, ଆଉ କେଉଁ ଇଭେଣ୍ଟ, ସ୍ପୋର୍ଟସ୍ ବା ଇଭେଣ୍ଟ ପାଇଁ ନେକ୍ସଟ? ଏବେ ତ କିଛି, ଏବେ ଟିକେ ମୁଁ ମୋ ଭାଇର ବାହାଘର ବି ଅଛି, ତାହେଲେ ମୁଁ ଟିକେ ଅଫ୍ ନେଇଛି ମାସେ, ତାପରେ ମାସେ ପରେ ଦେଖିବା ନେକ୍ସଟ ଆସାଇନମେଣ୍ଟ କୋଉଠି ମିଳିବ। ଧନ୍ୟବାଦ। ଆମ ଅଧିକ ଆଲୋଚନା କରିଥିଲେ ଅବଦୁଲ ୱାହିଦ, ଯିଏକି ଭାରତୀୟ ସୁଟିଂ ଦଳର ଫିଜି ଭାବରେ ସେ ମଧ୍ୟ ପ୍ୟାରିସ୍ ଅଲମ୍ପିକ୍ସରେ ମଧ୍ୟ ଥିଲେ, ଏବଂ ସେ ସୁଟିଂ ଦଳରେ ପାଖାପାଖି 3ଟି ବ୍ରୋଞ୍ଜ ମେଡାଲ ମଧ୍ୟ ଭାରତକୁ ଆସିଛି, ଯାହାକି ସବୁଠୁ ଗର୍ବର କଥା, ଏବଂ ସେ ଓଡ଼ିଆ ମାଟିର ପୁଅ, କଟକ ବାସିନ୍ଦା, କଟି ପୁଅ, ଯିଏକି ଏତେ ବଡ଼ ଆଚିଭମେଣ୍ଟ, ତାଙ୍କର ମଧ୍ୟ ଭୂମିକା ମଧ୍ୟ ଥିଲା ସେ ଭାରତୀୟ ସୁଟିଂ ଦଳରେ, ଯାହାଦ୍ୱାରା କି ସେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, ଏବଂ ମୌକା ମଧ୍ୟ ଆଗାମୀ ସମୟରେ ମିଳିଲେ ଓଡ଼ିଶା ଟିମ୍ ପାଇଁ ଯଦି ତାଙ୍କୁ ଅପରଚ୍ୟୁନିଟି ମିଳେ ଓଡ଼ିଶା ସ୍ପୋର୍ଟସ ତରଫରୁ, ଯେତେବେଳେ ତାଙ୍କୁ କଲ୍ ଆସିବ, ନିହାତି ଭାବରେ ସେ ତାଙ୍କୁ ମଧ୍ୟ ଫିଜି ଭାବରେ ସେ କାମ କରିବେ ବୋଲି ଯାଇକି ସେ ଆଶା ମଧ୍ୟ ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।